ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ହସ୍ପିଟାଲରେ ଡାକ୍ତର ନିଯୁକ୍ତିକୁ ନେଇ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଲୋକେ। କାରଣ 25 ବର୍ଷ ତଳୁ ଗୁଣପୁର ହସ୍ପିଟାଲକୁ ଉପଖଣ୍ଡ ହସ୍ପିଟାଲର ମାନ୍ୟତା ମିଳିସାରିଛି, କିନ୍ତୁ ଆଜି ଯାଏଁ ନାହାନ୍ତି ସଫିସିଏଣ୍ଟ ଡାକ୍ତର ଆଉ ଷ୍ଟାଫ୍ ନର୍ସ, ଯେଉଁଥିପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏହି ଉପଖଣ୍ଡ ହସ୍ପିଟାଲ ଉପରେ ପାଖାପାଖି 600 ଗ୍ରାମର ଲକ୍ଷାଧିକ ଲୋକ ନିର୍ଭର କରନ୍ତି। କିନ୍ତୁ ଏହି ହସ୍ପିଟାଲରେ ମାତ୍ର ତିନି ଜଣ ଡାକ୍ତର ରହିଥିବା ବେଳେ ଚିକିତ୍ସା ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ ଦୀର୍ଘଦିନ ଧରି ହସ୍ପିଟାଲରେ ସମ୍ପୂର୍ଣ୍ଣ ଡାକ୍ତର ନିଯୁକ୍ତି ନେଇ ଦାବି ଉଠିଥିଲେ ବି ସୁଦ୍ଧା କୌଣସି ସୁଧାର ଆସୁନାହିଁ। ସେଥିପାଇଁ ଆଜି ଶତାଧିକ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଆଉ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ନିଜ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ସଫିସିଏଣ୍ଟ ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ହସ୍ପିଟାଲକୁ ଆଡଭାନ୍ସ ହସ୍ପିଟାଲରେ ପରିଣତ କରିବା ପାଇଁ ଦାବି କରିଛନ୍ତି ଗୁଣପୁରବାସୀ। ଜନସାଧାରଣଙ୍କର ଦୀର୍ଘ 25 ବର୍ଷର ସମସ୍ୟା ଏବଂ ଦାବି, ଗୁଣପୁର ଉପଖଣ୍ଡ ସଦର ହସ୍ପିଟାଲର ମାନ୍ୟତା ପାଇବାର ଦୀର୍ଘ 25 ବର୍ଷ ପରେ ମଧ୍ୟ ସଦର ହସ୍ପିଟାଲର ମାନ୍ୟତା ଅନୁଯାୟୀ 19ଟି ଡାକ୍ତର ରହିବା ବଦଳରେ ଆଜି ତିନୋଟି ଡାକ୍ତର ଆମେ ସନ୍ତୁଷ୍ଟ ଅଛୁ। ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଆରମ୍ଭ କରି, ବିଧାୟକ, ସାଂସଦ ଏବଂ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ଜଣାଇଥିଲୁ। କୌଣସି ଦାବି ଆମର ସେମାନେ ଗ୍ରହଣ କରିନାହାନ୍ତି। ସେଥିପାଇଁ ଆଜି ଗୁଣପୁର ଜନସାଧାରଣଙ୍କ ତରଫରୁ ଏକ ଦାବିପତ୍ର ଦେଉଛୁ। ଯଦି ତୁରନ୍ତ ଆମର ଦାବିପତ୍ରକୁ ନ ମାନନ୍ତି, ତାହେଲେ ଆଗାମୀ ଦିନ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।